ଏଇ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ସେଇଥିରେ ମୁଁ 80ତମ ରାଙ୍କ ହାସଲ କରିଛି ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି। ମୋର ସକ୍ସେସର କି ମୁଁ ନିହାତି ଭାବରେ କହିବି, ସମସ୍ତଙ୍କର ବ୍ଲେସିଂ, ତା ସହିତ ମୋ ନିଜର ହାର୍ଡ଼ୱାର୍କର କ୍ରେଡିଟ୍ ମଧ୍ୟ ମୁଁ ନେବି। ମୁଁ ଲାଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଇଥିଲି କିନ୍ତୁ 2 ମାର୍କରୁ କଟିଯାଇଥିଲି। ତାପରେ ସେଥିପାଇଁ ମଧ୍ୟ ମୋତେ ବହୁତ କଷ୍ଟ ଲାଗିଥିଲା, କାରଣ ଯେତେବେଳେ ଏତେ ପରିଶ୍ରମ ପରେ ପ୍ରିଲିମ୍ସ ମେନ୍ସ ଇଣ୍ଟରଭ୍ୟୁ ଦେଇକି ଆମେ ଯେତେବେଳେ ଫାଇନାଲ ଲିଷ୍ଟରେ ନାଁ ନ ଦେଖେ ସେତେବେଳେ ବହୁତ କଷ୍ଟ ଲାଗେ। ସେଇ ସମୟ ପିରିୟଡ଼ ହିଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ସେଇ ଟାଇମ୍ରେ ମନକୁ ବୁଝେଇଥିଲି। ଆଉ ତାପରେ 7 ଦିନ ପରେ ପ୍ରିଲିମ୍ସ ଥିଲା, ତାପରେ ପୁଣି ପ୍ରିଲିମ୍ସ ପରୀକ୍ଷା ଦେଲି, ସେଥିରେ କୃତକାର୍ଯ୍ୟ ହୋଇ ପୁଣି ମେନ୍ସ, ତାପରେ ଇଣ୍ଟରଭ୍ୟୁ ଦେଇ ମୁଁ ପୁଣି ଏଇଥରକ ରାଙ୍କରେ ଲିଷ୍ଟରେ ନାଁ ଆସିଲା। ତ ଏବେ ବହୁତ ଖୁସି ଲାଗୁଛି ସେଥିପାଇଁ। ମୋ ତ ବଡ଼ ଝିଅ ଏବେ ସିଭିଲ ସର୍ଭିସରେ ସକ୍ସେସଫୁଲ ହେଲା, ମୁଁ ବହୁତ ଖୁସି। ଆଉ ସେ ଯେତେବେଳେ UPS ପାଇଯିବ ଆହୁରି ବହୁତ ଖୁସି ହେବି। ମୋ ବଡ଼ ଝିଅ ଏତେ ପରିଶ୍ରମ କରିଥିଲା, ଆରଥରକ 2 ମାର୍କରୁ କଟିଯାଇଥିଲା। ଏଥରକ ପରୀକ୍ଷା ବେଳେ ତା ବାପା ଦେହ ଖରାପ ଥିଲା ବହୁତ, ତା ସତ୍ତ୍ୱେ ବି ସେ ପାଠ ପଢ଼ି ଏଥର ସକ୍ସେସଫୁଲ ହୋଇଛି। ମେନ୍ସ ପ୍ରିପେୟାର କରିବା ପାଇଁ ଜଷ୍ଟ ଆରମ୍ଭ କରୁଥିଲି ସେଇ ଟାଇମ୍ରେ ବାପାଙ୍କର ବହୁତ ଦେହ ଖରାପ ହୋଇଗଲା, ତ ସେତେବେଳେ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା କାହିଁକିନା ମୁଁ ହସ୍ପିଟାଲରେ ରହିଯାଉଥିଲି, ମାନେ ଟୋଟାଲି ମୋର ପଢ଼ା ସହିତ ପୁରା ଲିଙ୍କ୍ ହିଁ ନଥିଲା। ତ ସେଇ ଟାଇମ୍ଟା ମୋ ପାଇଁ ବହୁତ ହି କଷ୍ଟ ଥିଲା, କିନ୍ତୁ ମୋର ଜଣେ ମେଣ୍ଟର ଅଛନ୍ତି ଦୀପକ ସାର୍, ତ ସିଏ ସାର୍ ମୋତେ ବହୁତ ସପୋର୍ଟ କରିଥିଲେ ସେଇ ଟାଇମ୍ରେ। କହିଲେ କି ମାନେ ସିଏ ଟେଷ୍ଟ ସିରିଜ୍ ଆଉ ବାକି ରିସୋର୍ସ ସବୁ ଫ୍ରିରେ ମୋତେ ଆଭେଲେବଲ୍ କରାଇ ଦେଇଥିଲେ ଏବଂ ସେଇ ଟାଇମ୍ରେ ମୁଁ ମେନ୍ସ ସବୁ ଟେଷ୍ଟ ସିରିଜ୍ ନ ଲେଖି ମଧ୍ୟ ଲାଷ୍ଟ ଟାଇମ୍ ଯେତେବେଳେ ନୋଟ୍ସ ଥିଲା ତାକୁ ରିଭାଇଜ୍ କରି ପୁରା ଭଲସେ ପ୍ରିପେୟାର କରି ମେନ୍ସ ଦେଇଥିଲି। ଏକ୍ସପେକ୍ଟେସନ୍ ଥିଲା ମେନ୍ସ କ୍ୱାଲିଫାଇ ହୋଇଯିବ ବୋଲି, କିନ୍ତୁ ଟିକିଏ ଡର ମଧ୍ୟ ଲାଗୁଥିଲା କାହିଁକିନା ଲାଷ୍ଟ ଟାଇମ୍ ମୁଁ ଡରି ବି ଟିକିଏ ଯାଇଥିଲି। ଆଉ ତାପରେ ଯେତେବେଳେ ରେଜଲ୍ଟ ବାହାରିଲା ଦେଖିଲି କି ଲିଷ୍ଟରେ ନାଁ ଅଛି, ରୋଲ୍ ନମ୍ବର ଅଛି, ତ ଖୁସି ଲାଗିଲା କି ଯାହା ହଉ ଏତେ ପରିଶ୍ରମର ଫଳ ଟିକିଏ ମିଳିଛି। ମୁଁ ଯେତେବେଳେ ରୁରାଲ୍ ଡେଭଲପମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କଲି ସେତେବେଳେ ବହୁତ ସାରା NGO ମାନଙ୍କ ସହିତ ମୋର ସାକ୍ଷାତ ହୋଇଥିଲା, ବହୁତ ସାରା ମୁଁ ଗ୍ରାଉଣ୍ଡ ଲେବୁଲ୍ର କାର୍ଯ୍ୟ ଦେଖିଥିଲି। ତା ସହିତ ମଧ୍ୟ ଛୁଆ ଦିନରୁ ଗୋଟେ ସ୍ୱପ୍ନ ଥିଲା କି ମୁଁ ସିଭିଲ ସର୍ଭିସ୍ ପରୀକ୍ଷାରେ ଦିଏ ଏବଂ ସେଥିରେ ଉତ୍ତୀର୍ଣ୍ଣ ହୁଏ, ତ ସେଥିପାଇଁ ମୁଁ PG ପରେ ମୁଁ ଡିସିସନ୍ ନେଲି କି ମୁଁ ପ୍ରିପେୟାର କରିବି। ତାପରେ ମୁଁ ନିଜେ ସେଲ୍ଫ ଷ୍ଟଡିରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି କାହିଁକିନା ମୁଁ ମୋର ସିନିୟର୍ସ ବହୁତ ଜଣ ସାଙ୍ଗସାଥି ସମସ୍ତଙ୍କଠୁ ପଚାରି ବୁଝିଥିଲି କି ସେମାନେ କେମିତି କ'ଣ ପ୍ରିପେୟାର କରୁଛନ୍ତି, କେତେ ଜଣ ସିନିୟର୍ସ ମଧ୍ୟ ପାଇଛନ୍ତି ଆମ ସ୍କୁଲରୁ। ଆଉ ସେମାନେ କହିଥିଲେ ଯଦି ତୋର ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ ଅଛି ଦେନ୍ ତୁ ନିଜେ ସେଲ୍ଫ ଷ୍ଟଡିରେ ପାଇପାରିବୁ। ତ ସେଥିପାଇଁ ମୁଁ ଡିସିସନ୍ ନେଲି କି ମୁଁ କୋଚିଂ ନେବିନି, ଘରେ ରହିକି ଅନଲାଇନ୍ରେ ଯାହା ଯେତେ ଫ୍ରି ରିସୋର୍ସ ଆଭେଲେବୁଲ୍ ରହିଛି ତ ସେହିସବୁରୁ ମୁଁ ଦେଖିକି ପ୍ରିପାରେସନ୍ ଆରମ୍ଭ କରିଥିଲି। ଯେତେବେଳେ ମୁଁ ସୋସିଆଲ ୱାର୍କର ହେଇ କାମ କରୁଥିଲି ଆମ ବ୍ଲକ ଏରିଆରେ, ସେତେବେଳେ ମୋ ପରିଚୟରେ ସିଏ ପରିଚିତ ହେଉଥିଲା, ତେଣୁ ଯେତେବେଳେ ସିଏ ସେ ଜାଗାରେ ପହଞ୍ଚିଗଲା ତେଣୁ ତା ପରିଚୟରେ ବର୍ତ୍ତମାନ ମୁଁ, ତେଣୁ ଖୁସି ତ ଲାଗୁଛି, ତେଣୁ ଆହୁରି ଅଧିକ ଖୁସି ଲାଗିବ ଯେତେବେଳେ ସେ UPSC ହାସଲ କରିବ, ତେଣୁ ତା'ର ସରିନି, ମାନେ ତା'ର ଯେଉଁ ସକ୍ସେସ୍ ଯେଉଁ ଯାତ୍ରାଟା ସଫଳତାର ଯାତ୍ରା ତା'ର ସରିନି, ସେତେବେଳକୁ ଆହୁରି ଖୁସି ହେବି ମୁଁ ଯେତେବେଳେ ସିଏ ସର୍ବଭାରତୀୟ ସେବାରେ ଉତ୍ତୀର୍ଣ୍ଣ ହେବ ଏବଂ ଭାରତବାସୀଙ୍କ ସେବା କରିବ। ମୋର ସବଜେକ୍ଟ ଗୋଟେ ଅପ୍ସନାଲ୍ ଥିଲା ହିଷ୍ଟ୍ରି ଏବଂ ଆଉ ଗୋଟେ ଅପ୍ସନାଲ୍ ଥିଲା ହୋମ୍ ସାଇନ୍ସ। ମୋତେ ସବୁ ଏରିଆର ହିଷ୍ଟ୍ରି ବିଷୟରେ ଜାଣିବାକୁ ବହୁତ ଭଲ ଲାଗେ କାହିଁକିନା ଆମେ ଯେତେବେଳେ ଗୋଟେ ଏରିଆର ହିଷ୍ଟ୍ରି ଜାଣିଥାଏ ଏବଂ ସେଇ ଏରିଆର ମାନେ ପୂର୍ବରୁ କ'ଣ ଥିଲା, ତା'ର ରିସୋର୍ସ କ'ଣ ଅଛି ଏବଂ ତା'ର ଆଗକୁ କ'ଣ ଡେଭଲପମେଣ୍ଟ ହୋଇପାରିବ, ତ ସେହିସବୁ ଜାଣିବା ପାଇଁ ହିଷ୍ଟ୍ରି ନିହାତି ଦରକାର। ଆଉ ତା ସହିତ ମୁଁ ହୋମ୍ ସାଇନ୍ସ ରଖିଥିଲି କାହିଁକିନା ହୋମ୍ ସାଇନ୍ସରେ ଗୋଟେ ପେପର୍ ଥାଏ ଏକ୍ସଟେନ୍ସନ୍ ଏଜୁକେସନ୍, ଆଉ ଯେଉଁଟାକି ମୋର ରୁରାଲ୍ ଡେଭଲପମେଣ୍ଟ ଯେତେବେଳେ ମୁଁ ମାଷ୍ଟର୍ସ କରୁଥିଲି ସେତେବେଳେ ମୋର ଏକ୍ସଟେନ୍ସନ୍ ଏଜୁକେସନ୍ ମଧ୍ୟ ଥିଲା, ତ ସେଥିପାଇଁ ମୁଁ ରୁରାଲ୍ ଡେଭଲପମେଣ୍ଟ ଚୁଜ୍ କରିଥିଲି। OPSC ଭବନରେ ପଶିବା ମଧ୍ୟ ଗୋଟେ ଭାଗ୍ୟର କଥା କାରଣ ବହୁତ କମ୍ ଜଣକୁ ଏହାର ସୁଯୋଗ ମିଳେ,
तो मते जेहेतु यार सुजोग मिलथिला सेथिपई मु बहुत खुशी मध्ये थिली किंतु जेहेतु लास्ट टाइम मु बहुत नर्वस थिली काहेकि ना लास्ट टाइम मोर फर्स्ट इंटरव्यू थिला लागुथिला कि हाँ गोटे बड़ पैनल पाखे गोटे एक्सपीरियंस्ड पर्सन पाखे आमको जाकि गोटे कन्वर्सेसन करार अच्छे जे प्रशासनिक अधिकारी भाव में जेहेतु मु रूरल डेवलपमेंट रे मास्टर्स करिछि मोर प्रथम प्राधान्य रहिबो ग्रामांचल विकास जे कि रूरल डेवलपमेंट आउ सेकेंडली आज ए वुमेन मोर फोकस रहिबो वुमेन डेवलपमेंट एंड लास्ट बट नॉट द लिस्ट एजुकेशन निहाती भाव में मोर प्राधान्य रहिबो काहेकि ना शिक्षा ही मनीष को आगू नहीं थाए ओडिशा रे जितकी की समस्या रही वर्तमान कहयाकु गले माइग्रेशन जोटा कि आमर गोटे ओडिशा रे मुख्य समस्या भाव में देखा जाउची काहेकि ना आमर बहुत ट्राइबल बेल्ट रे देखिबा माइग्रेशन बहुत परिमाण रे होउची काहेकि ना सेठी एजुकेशन रो एते प्राधान्य दिया जाउ नाही किंतु वर्तमान मध्य गवर्नमेंट सेथि पे स्टेप नउची जेमति कि स्किल एजुकेशन मु भाबे सेटा जदि आमे डेवलपमेंट करि परिबा एजुकेशन एवं स्किल एजुकेशन ताहले आहुरी डेवलपमेंट हो पार एवं तार उपरे मोर गुरुत्व रहिबो एवं ता सहित स्पोर्ट्स उपरे मध्ये मु चाहेबि स्टेप्स नवापे काहेकि ना एबे गवर्नमेंट मध्ये ता उपरे गुरुत्व दोची ओडिसा को गोटे स्पोर्ट्स हब करिया मु नेक्स्ट जो एस्पिरेंट माने आछन्ती मु से मानको एया कहयाकु चाहेबि कि जहाँ भी निजर लक्ष्य साधन करुछन्ती कंसिस्टेंट रुहन्तु निज लक्ष्य रे बारंबार परिवर्तन करन्तु नै निजर दिग क्लियर रखन्तु एवं निजर लक्ष्य स्थिर कर सारा परे सही दिग रे कार्य करन्तु एवं कंसिस्टेंटली पढ़ी चलन्तु केबे हार मानि जान्तु नै यदि केबे विफलतार स्वाद चाखियाकु मिलुछि ताहले चाखन्तु काहेकि ना सफलतार स्वाद चाखियाकु हेले विफलतार स्वाद मध्ये चाखियाकु मिलिथाय काहेकि ना मु भी तार गोटे ज्वलंत उदाहरण निज उपरे विश्वास रखंतु निज परिश्रम उपरे विश्वास रखंतु एवं सब गुरुजन मानकु मध्य सम्मान करंतु भगवान को उपरे विश्वास रखंतु सफलतार स्वाद निहाती चाखिबे।